झोटरे तयारी चली भली के भली उत्पाद तयारी रे नियोजित अछंती बालेश्वर सदर ब्लॉक कसीपदा पंचायत एक उत्पादक दल किए झोटरे कंढे तयारी करुछंती तो किए पेन स्टैंड रे देउछंती शेष स्पर्श मोबाइल स्टैंड ठारु आरंभ करी जोता चप्पल पापोछ और फुलदानी जाए तयारी करुछंती दल एभली काम करी जने जने महिला मासकु 2-3 हजार टंका रोजगार करुथुबा कहिछंती दलर जने स्वरोजगारी दमयंती परिडा पंचायत रे 3 हजार महिला को नहीं गठित मीराबाई महासंघर प्रयास रे विभिन्न उत्पादक दल गढ़ी एभली आर्थिक विकास काम चलिथुबा दमयंती कहिछंती ए छुटरे मिनती मां को एमसीएम हमर अछंती सी आज 4 मास 5 मास धरी हमकु सिखौछंती झोटरे विभिन्न प्रकार आइटम करछु जोता आउची पापुच पेन स्टैंड मोबाइल स्टैंड बोतल सब फुल दानी सब करछु आ विभिन्न प्रकार आइटम करके आमे निजे निजे प्रतिपोषण करछु आमे करछु इमिति आमे समय बेकार करथुलु आमे टीवी देखुछे ता सहित भी आमे बुणा बुणी करके झोटरे सब काम करके परिवार चली परछु आम पंचायत महासंघ रे 3 हजार ऊर्ध महिला काम करछन्ती ସେଥିରେ ଆମେ ଗୋଟେ ପିଜି ତିଆରି କରିଛୁ 4-5 ଜଣ ମେମ୍ବର ହେଇ ଆମେ ଗୋଟେ ପିଜି କରିଛୁ ସେଥିରେ ଆମେ ପ୍ରଥମ ମହୁ କରିଛୁ ଆଉ ମାଛ ଚାଷ ବି କରିଛୁ କୁକୁଡ଼ା ଚାଷ ବି କରିଛୁ ଆଗରୁ ସ୍ଥିତି ଏତେ ଭଲ ନଥିଲା ଏବେ ଆମେ ସ୍ୱାବଲମ୍ବୀ ହେଇପାରୁଛୁ ରୋଜଗାରକ୍ଷମ ବି ହେଇପାରୁଛୁ ମାସକୁ ପ୍ରାୟ 1,500-2,000 ଟଙ୍କା ଆମେ ସମସ୍ତେ ମେମ୍ବର ପାଇପାରୁଛୁ ଚାଷ କ୍ଷେତ୍ରରେ ବସାଯାଇଛି ଏକାଧିକ ମହୁ ବାକ୍ସ ବାକ୍ସରେ ସଞ୍ଚିତ ହେବାର ଲାଗିଛି ମହୁ ଫେଣାଗୁଡ଼ିକୁ ବକ୍ସରୁ ବାହାର କରି କିଭଳି ନିଷ୍କାସନ ହେବ ତାର କୌଶଳ ଜାଣିଛନ୍ତି ଏହି ଗୋଷ୍ଠୀ ମୁଣ୍ଡରେ କ୍ୟାପ୍ ପିନ୍ଧି ମହୁ ଫେଣା ସଂଗ୍ରହଠାରୁ ଆରମ୍ଭ କରି ମହୁ ନିଷ୍କାସନ ଯାଏଁ ସବୁ କାମରେ ଏମାନେ ସିଧ ଅସ୍ତ ମହୁ ନିଷ୍କାସନ ପାଇଁ ଆବଶ୍ୟକୀୟ ସରଞ୍ଜାମ ମଧ୍ୟ ଦଳ ପକ୍ଷରୁ କିଣାଯାଇଛି ମହୁ ଚାଷ ସହିତ 22 ଜଣିଆ ଏହି ଉତ୍ପାଦକ ଦଳ ଦେଶୀ କୁକୁଡ଼ା ଓ ମାଛ ଚାଷ କରିଛନ୍ତି ଖୋଲା ପରିବେଶରେ ବୁଲି କୁକୁଡ଼ାଗୁଡ଼ିକ ବେଶ୍ ହୃଷ୍ଟପୁଷ୍ଟ ହୋଇଛନ୍ତି ମାଛର ଆକାର ଆଉ ଟିକେ ବଡ଼ ହେଲେ ଧରାଯିବ ମାଛ ମହୁ ଓ କୁକୁଡ଼ା ପାଳନରୁ ଜୀବିକାର ସ୍ୱପ୍ନ ଦେଖୁଥିବା ଏହି ଦଳର ସଦସ୍ୟମାନେ ଏଭଳି ବ୍ୟବସାୟୀ ସହିତ ଯୋଡ଼ି ହୋଇ ମାସିକ 2-3 ହଜାର ଟଙ୍କାର ଅତିରିକ୍ତ ଆୟ ଯୋଗାଡ଼ରେ ସଫଳ ହୋଇଥିବା କହିଛନ୍ତି ଦଳର ଜଣେ ଅଗ୍ରଣୀ ସଦସ୍ୟା ବାସନ୍ତୀ ଦାସ ଓ ମହାସଂଘ ପକ୍ଷରୁ ଏଭଳି 9ଟି ପ୍ରଡ୍ୟୁସର ଗ୍ରୁପ୍ ଜରିଆରେ 1500 ମହିଳା ସ୍ୱାବଲମ୍ବୀ ହୋଇଥିବା କହିଛନ୍ତି ମୀରାବାଈ ମହାସଂଘର ସଭାପତି ଟେରାକୋଟା ଜରିଆରେ ମହିଳା ଉତ୍ପାଦକମାନେ ବେଶ୍ ଭଲ 2 ପଇସା ରୋଜଗାର କରୁଥିବା ଜଣାଯାଇଛି 6 ମାସ ଟ୍ରେନିଂ ନେଇଥିଲୁ ମାଟି କାମ ପାଇଁ ହାତ କାମ ପାଇଁ ଆଉ ଟ୍ରେନିଂ ନେଲା ପରେ ପଇସା କିଛି ପାଇ ଆଉ କୁମ୍ପି ତିଆରି କରୁଛୁ ସେଥିରେ ତାପରେ ଚକ କେବିଏସ୍ ତରଫରୁ ଚକ ମିଳିଛି ସେଥିରେ ବି ଟ୍ରେନିଂ ନେଇଥିଲୁ ଟ୍ରେନିଂରେ ବି ଆମେ ବି ସାର୍ଟିଫିକେଟ୍ କାଇ ପାଇଛୁ ମାସକୁ ତେବେ ବି ଆମେ 2,000-3,000 ଏମିତିକା ନିଜେ ନିଜେ ଇନକମ୍ କରୁଛି ଆଉ କାହାରି ଉପରେ ନିର୍ଭର କରିବାକୁ ଚାହୁଁନି ଆମର ମହାସଂଘର ରହିଛି ଆମର 9ଟା ପ୍ରଡ୍ୟୁସର ଗ୍ରୁପ୍ ଏଇ 9ଟା ପ୍ରଡ୍ୟୁସର ଗ୍ରୁପ୍ର 3ଟା ଛତୁ ଅଛି 3ଟା ପତ୍ରଦନା ଟେରାକଟା ମହୁ ମହୁ ସାଙ୍ଗକୁ ମିକ୍ସ କରିକି ମାଛ ମଧ୍ୟ ରଖାହେଇଛି କାହିଁକିନା ମହୁର ଯଦି କିଛି ସୁବିଧା ଅସୁବିଧା ହେବ ତ ସେମାନେ ମାଛ ଉପରେ ବି ନିର୍ଭର କରିପାରିବେ ତା ସହିତ ଆମର ମେକ୍ରମ୍ ବି ମଧ୍ୟ ରହିଛି ମେକ୍ରମ୍ରେ ବି ଆମର 37ଟା ଅର୍ମାସ ତରଫରୁ ଆମର ଯାଇସାରିଲାଣି ଷ୍ଟଲ୍ ନେଇକି ବର୍ତ୍ତମାନ କରୋନା ପାଇଁ ଆମର ଯାଇପାରୁନି ଏମିତି ପାଖଆଖରେ ଯାଉଛି ତ ଆମର ଯେଉଁ ଆମର ନେଟ୍ର ଯେଉଁ ଇଏ ରହିଛି ୟୁଟ୍ୟୁବ୍ର ବି ଆମର ଛଡ଼ା ହେଇଛି ଅନଲାଇନ୍ରେ ମଧ୍ୟ ଆମର ଟେରାକଟାକୁ ଆମର ବି ଛାଡ଼ିଛୁ ସେଠି ବିକ୍ରି କେମିତି ହେଇପାରିବ ତ ଏଇସବୁ ଲକ୍ଷ୍ୟ ନେଇକି ଚାଲିଛି ଆମର ଯେତିକି ମହିଳା ଅଛନ୍ତି ସମସ୍ତଙ୍କୁ ଆମେ ସ୍ୱାବଲମ୍ବୀ କରିସାରିଲୁଣି ଆଉ ଅଳ୍ପ କିଛି ରହିଯାଇଛି ଆଗକୁ ଆହୁରି ମଧ୍ୟ ଆମର ପ୍ରଡ୍ୟୁସର ଗ୍ରୁପ୍ 2-3ଟା ହେବାର ଅଛି ଯେତିକି ଆମର 1500 ପାଖାପାଖି ମହିଳା ରୋଜଗାରକ୍ଷମ ହୋଇସାରିଲେଣି ସ୍ୱାମୀ କାନ୍ଧ ସାଙ୍ଗରେ କାନ୍ଧ ମିଶିକି ଚାଲିଲେଣି ପିଲାମାନଙ୍କର ପାଠପଢ଼ା କଥା ବୁଝିପାରୁଛନ୍ତି ନିଜ ଗୋଡ଼ ନିଜେ ଠିଆ ହୋଇସାରିଲେଣି ଆଉ ଅଳ୍ପ କିଛି ମହିଳା ରହିଛନ୍ତି ସେମାନଙ୍କୁ ଆମେ ଆମ ସଂଘର ମିଶାଇ ତାଙ୍କୁ ବି ନିଜ ଗୋଡ଼ ନିଜେ ଠିଆ କରିବା ପାଇଁ ଆମେ ଲକ୍ଷ୍ୟ ରଖିଛୁ ଉତ୍ପାଦକ ଗୋଷ୍ଠୀ ଦ୍ୱାରା ସଂଗଠିତ ଓ ପ୍ରଶିକ୍ଷିତ ଫଳରେ ଗାଁ ମହିଳାଙ୍କ ଆୟ ଓ ସମ୍ମାନ ବଢ଼ିବା ନିଶ୍ଚିତ ରୂପେ ଏକ ବିକାଶର ପ୍ରତିଫଳନ ବାଲେଶ୍ୱରରୁ ସଞ୍ଜୟ କୁମାର ମହାଳିଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍